ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ +3 ଫାର୍ଷ୍ଟ ସେମିଷ୍ଟାରର ୟୁନିଟ୍ 3ର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଦେଖିବା ସେଇ ନାରୀବାଦ ଉପରେ। ଓକେ, ଫାର୍ଷ୍ଟ ଆମେ ୟୁନିଟ୍ରେ ଫାର୍ଷ୍ଟ ଏକମିକା ପଠାଇଲେ ଶୂନ୍ୟସ୍ଥାନ ପୂରଣ କର। ଏଟା ହେଲା ଗୋଟେ ଶବ୍ଦରେ ଉତ୍ତର ଲେଖ। ଓକେ, ପିଲାମାନେ ଗୋଟେ କଥା କହିଦେଉଛି ତମମାନଙ୍କୁ, ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ସବସ୍କ୍ରାଇବ୍ ଲାଇକ୍ ଏବେ କରିଦେବେ ଏବଂ ମୋ ଚ୍ୟାନେଲଟା ମାରିବେ ସିରିଜ୍ ଏଜୁକେସନ୍, କି ଯାହା ସେ ସଭା ଉପରେ ଆସିବ ପୁସ୍ତକ ଭଳିଆ ଗୋଟେ ଲେଖା ଚିତ୍ର ଥିବ, ସେଇଟା ହେଲା ମୋ ଚ୍ୟାନେଲ। ଓକେ, ଦେଖ, ନାରୀବାଦ କେଉଁ ପରିବାର ବା ସମାଜକୁ ନାରୀର ଶୋଷଣ ପାଇଁ ଦାୟୀ କରିଥାଏ? ପିତୃକେନ୍ଦ୍ରିକ ପରିବାର। ଉଦାରବାଦ ନାରୀବାଦକୁ କେଉଁ ନାରୀବାଦ କୁହାଯାଏ? ବ୍ୟକ୍ତିବାଦୀ ନାରୀବାଦ। କେଉଁ ନାରୀବାଦ ନାରୀର ଦକ୍ଷତା ଉପରେ ଗୁରୁତ୍ୱ ଦେଇଥାଏ? ଉଦାରବାଦୀ ନାରୀବାଦ। wollstonecraft, ମିଲ୍, ହେଲେନ୍ ଟେଲର, କ୍ୟାଡି ଷ୍ଟେଟନ, ମାର୍ଗାରେଟ୍ ଫୁଲର ଆଦି କେଉଁ ନାରୀବାଦର ମୁଖ୍ୟ ପ୍ରବକ୍ତା ଅଟନ୍ତି? ଉଦାରବାଦୀ ନାରୀବାଦ। ଦ ସବଜେକ୍ସନ୍ ଅଫ୍ ଓମାନ ପୁସ୍ତକ କିଏ ରଚନା କରିଥିଲେ? ମିଲ୍। ମିଲ୍ କାହାର ଚିନ୍ତାଧାରାକୁ ତାଙ୍କର ଦ ସବଜେକ୍ସନ୍ ଅଫ୍ ଓମାନ ପୁସ୍ତକ ଉଲ୍ଲେଖ କରିଛନ୍ତି? wollstonecraft। ଲିଙ୍ଗଗତ ଭୂମିକା ଏକ ଜାତି ପ୍ରଥା ଯେଉଁଥିରେ ନାରୀକୁ ନିମ୍ନ ସ୍ଥାନ ପ୍ରଦାନ କରାଯାଇଥାଏ ବୋଲି କିଏ ମତବ୍ୟକ୍ତ କରିଥିଲେ? ମିଲ୍। ନାରୀ ଓ ପୁରୁଷ ମଧ୍ୟରେ ପାର୍ଥକ୍ୟ ନାରୀର କେଉଁ ବିକାଶରେ ପ୍ରତିବନ୍ଧକ ସାଜିଥାଏ ବୋଲି ମିଲ୍ କହିଥିଲେ? ନୈତିକ ବିକାଶ। କିଏ ନାରୀର ସାଧାରଣ ଜୀବନରେ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେଇଥିଲେ? ହାରିଏଟ୍ ଟେଲର। ନାରୀବାଦର ବିଭିନ୍ନ ତତ୍ତ୍ୱଗୁଡ଼ିକ ମଧ୍ୟରେ କେଉଁ ନାରୀବାଦ ଅଧିକ ଜନପ୍ରିୟ ଅଟେ? ଉଦାରବାଦୀ ନାରୀବାଦ। କେଉଁ ନାରୀବାଦ ମହିଳାମାନଙ୍କୁ ଏକ ଉଦାରବାଦୀ ଗଣତାନ୍ତ୍ରିକ ସମାଜରେ ସ୍ୱାଧୀନତା ପ୍ରଦାନ ପାଇଁ ଓକିଲାତି କରିଥାଏ? ଉଦାରବାଦୀ ନାରୀବାଦ। କେଉଁ ନାରୀବାଦୀମାନେ ସାଂଗଠନିକ ପକ୍ଷପାତିତା ଏବଂ ନାରୀ ସମ୍ବନ୍ଧୀୟ ଆଇନ ପ୍ରଣୟନ ଉପରେ ଗୁରୁତ୍ୱ ଦେଇଛନ୍ତି? ଉଦାରବାଦୀ ନାରୀବାଦ। ତେରରେ ଫେମିନିମିଷ୍ଟିକ୍ ପୁସ୍ତକ କିଏ ରଚନା କରିଥିଲେ? ବେଟି ଫ୍ରାଇଡାନ୍। କେଉଁ ନାରୀବାଦୀମାନେ ଉଦାରବାଦୀ ନାରୀବାଦକୁ କେବଳ ଶ୍ଵେତାଙ୍ଗ ମହିଳା ଓ ମଧ୍ୟବିତ୍ତ ଶ୍ରେଣୀ ମହିଳାମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଅନ୍ୟ ମହିଳାମାନଙ୍କ ସ୍ୱାର୍ଥକୁ ଅବହେଳା ପ୍ରଦର୍ଶନ କରିଥାଏ ବୋଲି ସମାଲୋଚନା କରିଛନ୍ତି? କୃଷ୍ଣକାୟ ନାରୀବାଦ। ଉଗ୍ର ନାରୀବାଦୀମାନେ ପୁରୁଷ ପ୍ରାଧାନ୍ୟ ସମାଜକୁ କେଉଁ ପନ୍ଥା ଦ୍ୱାରା ଧ୍ୱଂସ କରିବାକୁ ମତ ଦେଇଥିଲେ? ହିଂସାତ୍ମକ ପନ୍ଥା। ସୁଲାସ୍ମିଥ୍, ଫାୟାରଷ୍ଟୋନ୍, କାଟେମିଲେଟ୍, ସିମୋନି ଡି ବ୍ୟୁଭିଆର, ଇଭା ଫେଗେଲ, ଜୁଲିଏଟ୍ ମିଚେଲ ଆଦି କେଉଁ ନାରୀବାଦର ପ୍ରବକ୍ତା ଅଟନ୍ତି? ଉଗ୍ର ନାରୀବାଦ। କେଉଁ ନାରୀବାଦ ପୁରୁଷକୁ ନୁହେଁ ବରଂ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ? ଉଗ୍ର ନାରୀବାଦ। କାଟେମିଲେଟ୍ କେଉଁ ପୁସ୍ତକ ରଚନା କରିଥିଲେ? ସେକ୍ସୁଆଲ ପଲିଟିକ୍ସ। ଲିଙ୍ଗଗତ ବିପ୍ଳବ ଉପରେ କିଏ ଗୁରୁତ୍ୱ ଦେଇଥିଲେ? କାଟେମିଲେଟ୍। ଦ ସେକେଣ୍ଡ ସେକ୍ସ ପୁସ୍ତକ କିଏ ରଚନା କରିଥିଲେ? ସିନେମା ଡି ବ୍ୟୁଭିଆର। ଦ ଡାୟାଲେକ୍ଟିକ୍ ଅଫ୍ ସେକ୍ସ ପୁସ୍ତକ କିଏ ରଚନା କରିଥିଲେ? ସୁଲାସ୍ମିଥ୍, ଫାୟାରଷ୍ଟୋନ୍। କେଉଁ ନାରୀବାଦୀମାନଙ୍କ ମତରେ ବାଧ୍ୟତାମୂଳକ ବିଷମଲିଙ୍ଗୀ ସମ୍ପର୍କ ଶୋଷଣଯୁକ୍ତ ହୋଇଥାଏ? ଉଗ୍ର ନାରୀବାଦ। ଉଗ୍ର ନାରୀବାଦୀମାନଙ୍କ ମତରେ ମହିଳାମାନଙ୍କୁ କେଉଁ ସମ୍ପର୍କ ପାଇଁ ଉତ୍ସାହିତ କରାଯିବା ଆବଶ୍ୟକ? ସମଲିଙ୍ଗୀ ସମ୍ପର୍କ। କେଉଁ ସମ୍ପର୍କ ପୁରୁଷ ପ୍ରାଧାନ୍ୟ ସମାଜର ମୂଳଭିତ୍ତି ଅଟେ? ସମ୍ପତ୍ତିଗତ ସମ୍ପର୍କ। କେଉଁ ଶତାବ୍ଦୀର ଶେଷ ଭାଗ ବେଳକୁ ସମାଜବାଦୀ ନାରୀବାଦର ଗୁରୁତ୍ୱ ବୃଦ୍ଧି ପାଇଲା? ବିଂଶ ଶତାବ୍ଦୀ। ହେନେରୀ ସେଣ୍ଟ ସାଇମନ୍, ରବର୍ଟ ୱେନ୍, ଚାର୍ଲସ ଫୋରିୟର, କାର୍ଲ ମାର୍କ୍ସ, ଫ୍ରେଡରିକ୍ ଏଞ୍ଜେଲସ୍, ଅଗଷ୍ଟ ବେବେଲ୍ ଆଦି କେଉଁ ନାରୀବାଦର ପ୍ରବକ୍ତା ଅଟନ୍ତି? ସମାଜବାଦୀ ନାରୀବାଦ। ସେଣ୍ଟ ସାଇମନ୍, ଚାର୍ଲସ ଫୋରିୟର, ରବର୍ଟ ୱେନ୍ ଆଦି କେଉଁ ସମାଜବାଦୀ ଅଟନ୍ତି? କଳ୍ପନା ବିଳାସୀ ସମାଜବାଦୀ। କେଉଁ ସମାଜବାଦୀମାନେ ଲିଙ୍ଗଭିତ୍ତିକ ସମବିଭାଜନକୁ ବିରୋଧ କରିଥାନ୍ତି? କଳ୍ପନା ବିଳାସୀ ସମାଜବାଦୀ। କେଉଁ ନାରୀବାଦ ନାରୀ ଜୀବନର ବ୍ୟକ୍ତିଗତ ଓ
ବ୍ୟକ୍ତିଗତ ଓ ସର୍ବସାଧାରଣ ପରିଧି ଉପରେ ଗୁରୁତ୍ୱ ଦେଇଥିଲେ ସମାଜବାଦୀ ନାରୀବାଦ। କେଉଁ ନାରୀବାଦ ମାନଙ୍କ ମତରେ ମହିଳା ଶୋଷଣର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ମହିଳାମାନଙ୍କ ଆର୍ଥିକ ନିର୍ଭରଶୀଳତା। ସମାଜବାଦୀ ନାରୀବାଦ। କୃଷ୍ଣକାୟ ପୁରୁଷ ଓ ଶ୍ଵେତାଙ୍ଗ ମହିଳାମାନଙ୍କ ଆନ୍ଦୋଳନର ପ୍ରତିକ୍ରିୟା ସ୍ୱରୂପ କେଉଁ ନାରୀବାଦର ପ୍ରାରମ୍ଭ ହୋଇଥିଲା? କୃଷ୍ଣକାୟ ନାରୀବାଦ। କେଉଁ ନାରୀବାଦକୁ ବିଶ୍ୱ ନାରୀବାଦ ବା ଜାଗତିକ ନାରୀବାଦ କୁହାଯାଏ? ପରବର୍ତ୍ତୀ ଉପନିବେଶ ନାରୀବାଦ। ଏସିଆ, ଆଫ୍ରିକା ଓ ଲାଟିନ ଆମେରିକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସ୍ୱାଧୀନ ହୋଇଥିବା ରାଷ୍ଟ୍ରଗୁଡ଼ିକ କେଉଁ ରାଷ୍ଟ୍ର ଭାବରେ ପରିଚିତ? ତୃତୀୟ ବିଶ୍ୱ ରାଷ୍ଟ୍ର। ମିଳିତ ଜାତିସଂଘ ଗଠନ ପରେ କେଉଁ ରାଷ୍ଟ୍ରଗୁଡ଼ିକ ସାମ୍ରାଜ୍ୟବାଦ ଓ ଉପନିବେଶବାଦକୁ ମୁକ୍ତ ହୋଇଥିଲେ? ତୃତୀୟ ବିଶ୍ୱ ରାଷ୍ଟ୍ର। ଚନ୍ଦ୍ରା ମହାନ୍ତି, ବେଲ୍ ହୁକୁସ, ଟିଟି ମିନବା, ଅମୃତା ବାସୁ ଆଦି କେଉଁ ନାରୀବାଦର ପ୍ରବକ୍ତା ଅଟନ୍ତି? ତୃତୀୟ ବିଶ୍ୱ ନାରୀବାଦ। କେଉଁ ନାରୀବାଦ ଉପନିବେଶବାଦର ଲିଙ୍ଗ ଅତ୍ୟାଚାର ଇତିହାସରୁ ଜନ୍ମ? ପରବର୍ତ୍ତୀ ଉପନିବେଶବାଦ। କେଉଁ ନାରୀବାଦ ଅନୁସାରେ ସ୍ୱାଧୀନତା ସମସ୍ତ ବଳ ପ୍ରୟୋଗରୁ ମୁକ୍ତ ହେବା ଆବଶ୍ୟକ? ଉଦାରବାଦୀ ନାରୀବାଦ। ସୁସାନ ବ୍ରାଉନ କେଉଁ ନାରୀବାଦର ମୁଖ୍ୟ ପୁରୋଧା ଅଟନ୍ତି? ଉଦାରତାବାଦୀ ନାରୀବାଦ। କେଉଁ ନାରୀବାଦ ମାନଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜ ବିରୁଦ୍ଧରେ ସଂଘର୍ଷ ଓ ଅରାଜକତାବାଦୀମାନଙ୍କର ରାଷ୍ଟ୍ର ବିରୁଦ୍ଧରେ ସଂଘର୍ଷର ଏକ ଅଂଶବିଶେଷ ଉଦାରତାବାଦୀ ନାରୀବାଦ। ରୋଜମ୍ୟାରୀ ରୁଏଥର କେଉଁ ନାରୀବାଦର ମୁଖ୍ୟ ପୁରୋଧା ଥିଲେ? ପରିବେଶ ନାରୀବାଦ। ହ୍ୱାଟ ଇଜ ଇକୋଫେମିନିଜମ ନିବନ୍ଧ କିଏ ପ୍ରକାଶ କରିଥିଲେ? ଜନ ଷ୍ଟୋକିଂ। ବନ୍ଦନା ଶିଳ୍ପା ଭାରତରେ 70 ଦଶକରେ ହେଉଥିବା କେଉଁ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ଚିପକୋ ଆନ୍ଦୋଳନ। କେଉଁ ନାରୀବାଦୀ ମାନଙ୍କ ମତରେ ସମଲିଙ୍ଗୀ ସମ୍ପର୍କ ବୈଧ ବା ଆଇନ ସମ୍ପନ୍ନ ଅଟେ? ଲେସ୍ବିଆନ ନାରୀବାଦ। କିଏ ସମାଜକୁ ଥିଲାବାଲା ଓ ନଥିଲାବାଲା ଏପରି ଦୁଇ ଶ୍ରେଣୀ ବିଭକ୍ତ କରିଛନ୍ତି? କାର୍ଲ ମାର୍କ୍ସ। ମହିଳାର ଶ୍ରମକୁ କେଉଁ ଶ୍ରମ ଭାବରେ ବିବେଚନା କରାଯାଇଥାଏ ବୋଲି ମାର୍କ୍ସବାଦୀ ନାରୀବାଦୀମାନେ ମତବ୍ୟକ୍ତ କରିଛନ୍ତି? ଅବୈତନିକ ଶ୍ରମ। ମାର୍କ୍ସବାଦୀ ନାରୀବାଦୀ ମାନଙ୍କ ମତରେ କେଉଁ ଶ୍ରମ ଘରୋଇ କ୍ଷେତ୍ରରେ କରାଯାଉଥିବା କାର୍ଯ୍ୟକୁ ବୁଝାଏ? ପୁନରୁତ୍ପାଦନ ଶ୍ରମ। କେଉଁ ସମାଜରେ ପୁନରୁତ୍ପାଦନ ଶ୍ରମରେ ମହିଳାମାନେ ନିୟୋଜିତ ହୋଇଥାନ୍ତି? ପୁଞ୍ଜିବାଦୀ ସମାଜ। କାହାଙ୍କ ମତରେ ମହିଳାମାନେ ନିଜର ଭୂମିକାକୁ ମାତୃଗର୍ଭରୁ ଧାରଣ କରି ଜନ୍ମ ହୋଇ ନଥାନ୍ତି? ସିମୋନି ଡି ବ୍ୟୁଭିୟର। କେଉଁ ନାରୀବାଦ ମହିଳାମାନଙ୍କୁ ସମାନ ଅଧିକାର ପ୍ରଦାନ କରିବା ପାଇଁ ଦାବି କରିଥାଏ? ଉତ୍ତର ଆଧୁନିକ ନାରୀବାଦ। ମାର୍କ୍ସ ଡି ଏଞ୍ଜେଲଙ୍କ କେଉଁ ପୁସ୍ତକରେ ପୁଞ୍ଜିବାଦ ଓ ଶ୍ରେଣୀ ଶୋଷଣ ମଧ୍ୟରେ ସମ୍ପର୍କ ବିଷୟରେ ଉଲ୍ଲେଖ କରାଯାଇଛି? କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ଏଇଠି 1 ମାର୍କିଆ କ୍ୱେଶ୍ଚନ ସବୁ ସରିଯାଇଛି। ଓକେ, ଏଇ ଥିଲା +3 ଫାର୍ଷ୍ଟ ସେମିଷ୍ଟରର ୟୁନିଟ୍ 3 ର ଯାହାକି ନାରୀବାଦ ଉପରେ ଥିଲା। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଷ୍ଟପ୍ କରିକି ସବୁ ଦେଖିନେବେ ହେଲା। ଜୟ ଜଗନ୍ନାଥ।